ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆମେ ଷ୍ଟାଣ୍ଡାର୍ଡ଼ ନାଇନ୍ରେ ଗୋଟିଏ ଗ୍ରାମର ପଢ଼ୁଥିଲେ ଯାହାର ନାଁ ଥିଲା ସମାସ ଓକେ ଆମେ କିଛି ପଢ଼ିଥିଲେ ଆଗକୁ ଆମେ କଣ୍ଟିନ୍ୟୁ କରିବା ଆଜି ଆମେ ପଢ଼ିବା ଉପମାନ କର୍ମଧାରୟ ସମାସ ଉପମାନ କର୍ମଧାର ସମାସ ଆମେ କାହାକୁ କହିବା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଓକେ ମାନେ ସେଥିରେ ଗୋଟେ ଥିବ ସମାସରେ କ'ଣ ଉପମାନ ଥିବ ଏବଂ ତାର ସାଧାରଣ ଧର୍ମ ଥିବ ଯେଉଁଥିରେ କି କ'ଣ ନଥିବ ଆମର ସେଥିରେ ଉପମେୟ ନଥିବ ଓକେ ତ ଉପମାନ କର୍ମଧାର ସମାସ କାହାକୁ କହିବା ନା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାର ସମାସ କୁହାଯାଏ ଯେମିତିକି ଆମେ ଉଦାହରଣକୁ ଦେଖିବା ତୁଷାର ଧବଳ ତୁଷାର ପରି ଧବଳ ତ ଏଇଠି ଆମେ ଦେଖିଲେ ତୁଷାର ତୁଷାର ହିଁ ତୁଳନା ହେଉଛି ଓକେ ତୁଷାର ଆମେ ଜାଣିଛେ যেটা কি আমি শুনি ও ফাছি ওকে তো তুষার দেখো না ধরা ধবল মানে ধরা ওকে তুষার বি ধরা ধবল বি মানে ধবল মানে ধরা তাহলে এটি তুষার কণ না উপমান উপমান কাহক কুমার আমি অলরেডি পড়িচে উপমান কাহকু কুতি না উপমান হেছি যে কি প্রকৃত বস্তু সহ যার করা সে হচ্ছে আমার উপমান প্রকৃত বস্তু সহ তুলনা হয়েছে কাহক না তুষার কুড়ি করা যাই ওকে তো এটি পরী হচ্ছে সাদৃশ্য পদ ওকে তো তুষার হোচ ଯିଏକି ଉପମାନ ଏବଂ ଧବଳ କ'ଣ ନା ଏଠି ସାଧାରଣ ଧର୍ମ କାହିଁକି ଧବଳ ସାଧାରଣ ଧର୍ମ ହେଲା କାହିଁକି ନା ସାଧାରଣ ଧର୍ମ ହେଉଛି ଉପମେ ଉପମାନ ମଧ୍ୟ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ ତ ଏଠି ଉପମାନ ମଧ୍ୟରେ କ'ଣ ହେଉଛି ସାଧାରଣ ଧର୍ମ ରହୁଛି ତ ଇଏ ବି ଧଳା ଏବଂ ଧବଳ ବି ଧଳା ତେଣୁ ୟାକୁ କୁହାଗଲା ସାଧାରଣ ଧର୍ମ ମାନେ ଧବଳ ହେଲା ଏଠି ସାଧାରଣ ଧର୍ମ ଓକେ ତ ଆମେ ଆଗକୁ ଯିବା ପଢ଼ିବା ଉପମେତ କର୍ମଧାର ସମାଜ ତ ଉପମିତ କର୍ମଧାର ସମାସ ଆମେ କାହାକୁ କହିବା ସମାଜରେ ଉପମେୟ ପୂର୍ବପଦ ଓ ଉପମାନପଦ ହେଲେ ତାହାକୁ ଉପମିତ କର୍ମଧାର ସମାସ କହନ୍ତି ମାନେ ଆମେ ଜାଣିଲେ ଉପ ଉପମେୟ ଥିବ ଉପମାନ ଥିବ ଏବଂ ସାଧାରଣ ଧର୍ମ ଥିବ ତ ବା ଉପମିତ କର୍ମଧାରୟରେ ଉପମେୟ ଯୋଉ ପଦଟା ଉପମେୟଟା ପୂର୍ବପଦରେ ଥିବ ଏବଂ ଉପମାନ ଯିଏକି ପରପଦରେ ଥିବ ଯଦି ଉପମେୟ ପୂର୍ବରେ ରହିକି ଉପମାନ ପର ପଦରେ ରହିଲା ତାହାକୁ କହିବା ଆମେ ଉପମିତ କର୍ମଧାରୟ ସମାସ ଓକେ ଆମେ ଆର ଏକ୍ଜାମ୍ପଲ୍କୁ ଭଲସେ ବୁଝିବା ତ ମୁଁ କହିଥିଲି ଯେ ଉପମିତ କର୍ମଧାର କାହାକୁ କହିବା ନା ସମସରେ ଉପମେୟ ପୂର୍ବପଦ ଏବଂ ଉପମାନ ପରପଦ ହେଲେ ତାହାକୁ ଆମେ ଉପମିତ କର୍ମଧାର ସମାସ କହିବା ଯେମିତିକି ଅଧରଟି ବିମ୍ବ ପରି ମୁଁ କହୁନି ଯେ ବିମ୍ବ ପରି ଅଧର ଅଧରଟି ବିମ୍ବ ପରି ତ ଏଠି ସମାଜର ଉପମେୟ ହିଁ ରହିବ ପୂର୍ବରେ ତେଣୁ ଉପମେୟ ଯେତେବେଳେ ଏଠି ମୁଁ ଯଦି କହିବି ବିମ୍ବ ପରି ଅଧର

দিয়া যায় এই কাহ তুল অধৰ কোনো কা সৈতে বিম্বিত অধৰটি কা পৰিয়ান বিম্বলপৰিয়া না তি তো সমাজ উপমেয় যদি পূর্ব পদে রয়েছে এবং এটি উপমেয় দেখলে আমি উপমেয় পরপদে রয়েছি তো কখন না উপমিত কর্মধার সমস্যা উপমিত কর্মধার সমস কে অধর বিম্ব বিম্ব অধর আমি কহিলাম এটা হব না উপমিত কর্মধার তো উপমিত কর্মধার কধর হি রমি কি উপমেয় হি পূর্ব রও এবং পরে উপমান ওকে আই হোপ কি ভালসে আমি

ତାହାକୁ ମଧ୍ୟପଦଲୋପି କର୍ମଧାର ସମାସ ମଧ୍ୟପଦଲୋପ ମାନେ ମଧ୍ୟପଦ ହିଁ ଉଠିଯିବ ସମସ୍ତ ପଦରେ ତ ଏହାକୁ କହିବା ଆମେ ମଧ୍ୟପଦଲୋପି କର୍ମଧାର ସମାସ ଓକେ ତାର ଆମେ ଆଉ ଉଦାହରଣକୁ ଯିବା ତ ମଧ୍ୟପଦଲୁପି କର୍ମଧାରା କାହାକୁ କହୁଛେ ନା ଯେଉଁ କର୍ମଧାର ସମାସର সমস্ত পদরে মধ্যবর্তী পদর লোপ হয়ে থাকে তাহলে আমি মধ্যপদলোপি কর্মধারা সমস্যা কে তো উদাহরণ দেখা বর নামক গছ বরগছ তো এটি যে নামকটা হইছে মধ্যপদ তো মধ্যপদ কুঠি লোপ পা যাই বরগছরে ওকে দহিশ্রিত চূড়া দহিচুড়া তো এটি যে মিশ্রিতটা হচ্ছে মধ্যপদ তো মধ্যপদ লোপ হয়েছি কোটি সমস্ত পদরে আমার আনসার হয়েছি দহিচুড়া তো আমি জানলেপদলোপি কর্মধারা সমস্যা কাহা কে না এটি লেখা দহিচুড়া বরগছ তোকে তো এটি আমি জাঁয়া যায়

কুযায় প্রত্যেক পদর অর্থর প্রাধান্য থাকে প্রত্যেক পদর অর্থর প্রাধান্য রব এবং একাধিক বিশেষ পদর মিলনের মানে একাধিক বিশেষ পদর মিলনের যে সমস্যা গঠিত তাকে কে আমি দ্বন্দ্ব সমস্ত আমি জানি দ্বন্দ্ব সমাজের কম থাকি ওনি বিশেষ পদ থাকবো ওকে তো বিশেষ পদ পুঁ গোটিয়ে ন একাধিক বিশেষ পদ থাকি যেমন আমি একজাম্পল দেখা ফুল ফল তো আমি এটি ফুল ফল আমি জানি ইয়ে হোচ্ছে নাউন ওকে ফুল ଯିଏକି ବିଶେଷ ପଦ ଫଳ ଯିଏକି ହେଉଛି ବିଶେଷ ପଦ ତ ଯେମିତି ଦେଇଛି ଗଛଟି ଫୁଲ ଫଳରେ ଭରା ହୋଇଛି ତ ଗଛଟି ଅବଶ୍ୟ ଅବଶ୍ୟ ଆମର ନାହୁନି କିନ୍ତୁ ଫୁଲ ଫଳ ମାନେ ଏଠି ଏକାଧିକ ପ୍ରତ୍ୟେକ ପତ୍ର ଅର୍ଥର ପ୍ରାଧାନ୍ୟତ ଏକାଧିକ ବିଶେଷ ପଦର ମିଳନ ଅର୍ଥ ଏଠି ବିଶେଷ ପତ୍ର ମିଳନରେ ହିଁ ହେଇଛି ଫୁଲ ଫଳ ଓକେ ତ ବିଶେଷ ପତ୍ର ମିଳନ ହିଁ ଯେଉଁ ସମାସ ଘଟି ତାକୁ ଦିଅନ୍ତୁ ସମସ୍ୟା କହିବା ତ ଏଠି ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ଯଥା ଗୋଟେ ହେଉଛି ଫୁଲ ଆଉ ଗୋଟେ ହେଉଛି ଫଳ ତ ଫୁଲ ଯାହା ଫଳ ତ ସେଇଆ ନୁହେଁ କିନ୍ତୁ କ'ଣ କିନ୍ତୁ ବିଶେଷ ପଦର ଏଠି କ'ଣ ଆଜି ମିଳନ ହେଇଛି ତ ଫୁଲ ଫଳ ହେଇଛି ଓକେ ଫୁଲ ଆଉ ଫଳ ଯୋଉଟାକି ହେଇଛି ଫୁଲ ଫଳ ତ ଏଇ ଦୁଇଟି ତ ଏକ ବିଶେଷ ପଦ ଯୋଉଟାକି ସମସ୍ତ ପଦରେ ଦୁଇଟିର ଅର୍ଥର ସମାନ ପ୍ରାଧାନ୍ୟ ରହୁଛି ତ ସମାନ ପ୍ରାଧାନ୍ୟ ରହୁଥିବାରୁ ତାକୁ କୁହାଯାଏ କଣ ନା ଦ୍ୱନ୍ଦୁ ସମାସ ଓକେ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା ତ ଯଦି ଆମେ ଦେଖିବା ଦ୍ଵନ୍ଦୁ ସମାସ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତ ଯଦି ଆମେ ତାର ଉଦାହରଣ ଦେଖିବା धर्म अर्थ काम कम औ तो ये धर्म अर्थ काम कम औ मोख्यो देखि धर्म हौ विशेष पद गोटे अर्थ काम विशेष पद काम कम विशेष पद मुख्य विशेष पद तो विशेष पदर मिलन र जो समाज पद गठित है त्वन्द्व एटा कन् मसला धर्म अर्थ कम मोख्य इहाल्छ कन् द्वन्द्व समास र ଆଉ ଗୋଟେ ଦେଖିବା ଲେଖାପଢ଼ା ଲେଖା ଆଉ ପଢ଼ା ତ ଲେଖା ଓ ପଢ଼ା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ମାନେ ଅଲଗା ହେଉଛି ପ୍ରାଧାନ୍ୟ ଅଛି ଲେଖା ହେଉଛି ଯାହା ପଢ଼ା ବି ସେ ନୁହେଁ ଓକେ ତ ପ୍ରତ୍ୟେକ ଥର ପଦର ଅର୍ଥର ପ୍ରାଧାନ୍ୟ ଥାଏ କି ବିଶେଷ ପଦ ମିଳନ ତ ଲେଖା ଗୋଟେ ବିଶେଷ ପଦ ପଢ଼ା ଗୋଟେ ବିଶେଷ ପଦ ତ ମିଳନରେ ଯେଉଁ ସମାସ ଗଠନ ହୁଏ ତାହାକୁ କହିବା ଆମେ ଦ୍ଵନ୍ଦୁ ସମାସ ଓକେ ଏଇଠି ଯେମିତି ଲେଖାପଢ଼ା ହରି ହର ହରି ଓ ହର ତ ହରି ଯିଏ ହର ସିଏ ନୁହେଁ ହରି ନାରାୟଣ ହର ହେଲେ ଶିବ ତେଣୁ ୟାଙ୍କର ମିଳନରେ ଯେଉଁ ସମାସ ଗଠିତ ହେଲା ସିଏ ହେଲା ଦ୍ଵନ୍ଦୁ ସମାସ आमे बुझि पहिले नेक्स्ट आमे जा दिगु, दिगु समास को त दिगु समास का कहाँ क्याउ संख्यावाचक शब्द पूर्वले थाए समस्त पदटी समाहार वा थाए बुझाउँदै दिगु समास कति ओके त जो समाजले संख्यावाचक शब्द पूर्वले थियो तो संख्यावाचक शब्द पूर्वले एवं समस्त पदटी समाहार समष्टि समष्टिको बुझाउनु जेकि चारिेदर समाहार तो चारि आ सङ्ख्यावाचक शब्द जोटाकि पूर्वले थियो ଏବଂ ସମଷ୍ଟିକୁ ହିଁ ବୁଝାଉଥିବ ସମଷ୍ଟି କେମିତି ଜାଣିଲେ ନା ସମାହାର ସମାହାର ମାନେ ସମଷ୍ଟି ଓକେ ସମାହାର ବା ସମଷ୍ଟିକୁ ବୁଝାଉଥିବ ମାନେ ଚାରି ବେଦର ସମଷ୍ଟି ବା ଚାରି ବେଦର ସମାହାର ତାହେଲେ କ'ଣ ହେଲା ନା ଚାରେଦ ତ ଯେତେବେଳେ ସଂଖ୍ୟା ଆସିଗଲା ଏବଂ ସଂଖ୍ୟାର ସମଷ୍ଟିକୁ ବୁଝଉଥିବ ତାକୁ ଆମେ କହିବା ଦିଗୁ ସମାସ ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା ଏଇଠି ଦିଆହେଇଛି ସପ୍ତାହ ସପ୍ତାହ କ'ଣ ନା ସାତ ଦିନର ସମାରହ ସାତ ଦିନର ସମଷ୍ଟିକୁ ଆମେ ସପ୍ତାହ କହିଥାଉ ମାନେ ସପ୍ତାହକ ସାତ ଦିନ ଓକେ ୱାନ୍ ୱିକ୍ ସେଭେନ୍ ଡେଜ୍ ଓକେ ଷଡ଼ ରିପୁ ଛଅଟା ରିପୁ ରିପୁ ମାନେ ଶତ୍ରୁ ଓକେ ଆମର ଛଅ ଋତୁ ଯେଉଁ ଶତ୍ରୁ ଅଛନ୍ତି ରିପୁ ତ ଷଡ଼ ରିପୁ ତ ଛଅ ରିପୁର ସମାହାର ହେଲା ଷଡ଼ ରିପୁ ମାନେ ଛଅ ଆସିଗଲା ସଂଖ୍ୟା ଷଡ଼ ମାନେ ଛଅ ଓକେ ତ ଆମେ ଜାଣିଲେ ତ ଏଠି ଅକ୍ଷର କ'ଣ ହେଉଛି ନା ଆମେ ଏଥିରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ହିଁ ଅଛି ତ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ ସମସ୍ତ ପଦଟି ସମାହାର ବା ସମଷ୍ଟି ବୁଝା ଥାଏ ତାହାକୁ ଦିଗୁ ସମାସ କହନ୍ତି